20,58,000 KYC ଅଧିକା ପର୍ଯ୍ୟନ୍ତ କରିନାହାନ୍ତି। ଯେ ଲାଷ୍ଟ ଡେଟ୍ ଅଛି ଯେଉଁମାନେ ନ କରିବେ ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଇଟା ସସ୍ପେଣ୍ଡେଡ୍ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି ଆଉ ଚାଉଳ ଇସ୍ୟୁ କରିବୁ ନାହିଁ। ଚାଉଳ ଇସ୍ୟୁ ନ କଲେ ଆପେ ଧରା ପଡ଼ିବ ମାନେ ଫଲ୍ସ କାର୍ଡ଼ କି ନାହିଁ ପ୍ରକୃତ ଲୋକ ଅଛନ୍ତି। ସେମାନେ ଆସିବେ, ସେମାନଙ୍କ କଟିଯିବ, ଚାଉଳ ନ ଯିବ, ସେମାନେ ଆସିଲେ ଇକ୍ୱାଇସି କରିବେ। ଇକ୍ୱାଇସି କଲେ ପୁଣି ଆମେ ତାକୁ ରିନ୍ୟୁଆଲ୍ କରିବୁ। ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ୍ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ ତାର ଇକ୍ୱାଇସି କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା କ୍ୟାନସଲ୍ କରିବୁ। ଧାନ କିଣା ଅବଧି ଆଜି ସରିଯାଉଛି। ମୁଁ ସେଥିପାଇଁ କହିଛି ଯେଉଁମାନଙ୍କର ଟୋକନ୍ ରହିଯାଇଛି ବା ଧାନ ରହିଯାଇଛି ସେମାନେ ମଣ୍ଡିକୁ ତାଙ୍କର ଧାନ ଆଣିଛନ୍ତି, ସେମାନେ ତାଙ୍କର ଆଉ ଆଇ ସ୍କାନ୍ କରିନିଅନ୍ତୁ ଏବଂ ସେଟା ରେକର୍ଡ଼ରେ ହେଇଯିବ ଯେ ପ୍ରକୃତରେ ଏମାନେ ଆଣିଛନ୍ତି ଏବଂ ତାକୁ ଆମେ ପରେ ଟିକେ ଡେରି ହେବ ଉଠାଇବାକୁ, କିନ୍ତୁ ଆମେ ସମସ୍ତଙ୍କର ଆଇସିଆର୍ ରେକର୍ଡ଼ କରିକି ଆମେ ନେଇଛୁ। ଛତିଶଗଡ଼ ଧାନ ଆମେ ଅନେକ ଜାଗାରେ ସିଜ୍ କରିଛୁ, କଣ୍ଟ୍ରୋଲ ଅବସ୍ଥାକୁ ଆମେ ଆଣିଛୁ। କିନ୍ତୁ ନୁହେଁ ଯେ ଖାଲି ଛତିଶଗଡ଼ ଧାନ, ଆଉ ଆମର ଲୋକମାନଙ୍କର ଧାନ ଆଗରୁ କ'ଣ ହେଉଥିଲା 3100 ଟଙ୍କା ମିଳୁନଥିଲା, ଅଳ୍ପ ରେଟ୍ ମିଳୁଥିଲା। ସେଥିପାଇଁ ଅନ୍ୟ ରାଜ୍ୟକୁ ଲୋକ ଅଧିକାଂଶ ଧାନ ପଳାଇ ଯାଉଥିଲା। କିନ୍ତୁ ଯେତେବେଳେ ଆମେ 3100 ଟଙ୍କା ଦେଉ, ସେଇ ଧାନ ଗୁଡ଼ାକ ଏଇଠି ରହିଗଲା ଆଉ ଅନ୍ୟ ରାଜ୍ୟକୁ ନ ଯାଏ। ଖାଲି ଛତିଶଗଡ଼ ଧାନ ପଶି ଆସୁଛି ବୋଲି କହିବାଟା ଭୁଲ ହେବ। ଯେମିତି ମୁଁ ଆପଣଙ୍କ ପୁରୀର ବ୍ରହ୍ମଗିରି ଉଦାହରଣ ଦେଉଛି। ଗତ ବର୍ଷ 1,98,000 କୁଇଣ୍ଟାଲ ଧାନ ଆମେ କିଣିଛୁ, କିନ୍ତୁ ଏଥରକ 6 ଲକ୍ଷ କିଣି ସାରିଛୁ, ମାନେ 3 ଗୁଣ କିଣି ସାରିଛୁ। ତେଣୁ ମୁଁ ଯେତେବେଳେ ଖବର ନେଲି ଧାନ ଆସିଲା କେଉଁଠୁ, ସେ କହିଲେ ଯେ ବାହାରକୁ ଏ ଧାନ ପଡ଼ୁଥିଲା, ଯେହେତୁ ଅଧିକା ରେଟ୍ ମିଳିଲା ଆଉ ବାହାରକୁ ନ ଯାଇକି ସେ ଧାନ ସେ ଆମକୁ ବିକିଲେ। ଏବଂ ଯେଉଁ ଫାର୍ମାର୍ସ ମାନେ ରେଜିଷ୍ଟ୍ରେସନ୍ ନିଜର କରିଛନ୍ତି ସେମାନେ ଧାନ ନେଇ ଆସନ୍ତୁ କେଉଁଠି ମଣ୍ଡିକୁ, କିମ୍ବା ଯଦି ଧାନ ନ ଆସିପାରିବ ଏଠି ଆଇସ୍କାନ୍ କରିଦେଇକି ରେକର୍ଡ଼ କରିଦେଲେ। ତେଣୁ କିନ୍ତୁ ଯଦି ସେଇ ଯେଉଁ ମିଲରକୁ ଆମେ ଦେବୁ, ସେଇ ମିଲର ସିକ୍ୟୁରିଟି ଯଦି ଥିବ ଆମେ ଦେଇପାରିବୁ, ସିକ୍ୟୁରିଟି ଯଦି ନଥିବ ଆମେ ଦେଇପାରିବୁନି। ତ ଏ ଅବସ୍ଥାରେ କୌଣସି ପ୍ରୋବ୍ଲେମ୍ ଆଉ ନାହିଁ। ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ରଖି। ଆମେ ଗତ ବର୍ଷ ଧାନ କିଣା ହେଇଥିଲା 12 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର, ଏ ବର୍ଷ 19 ଲକ୍ଷ ମେଟ୍ରିକ୍ ଟନ୍ ପୁରା ଟଚ୍ କରିଗଲାଣି। 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ଅଧିକା କିଣା ହେଇଛି। ଆମେ ଚାହୁଁଛୁ ସମସ୍ତଙ୍କର ଧାନ କିଣା ହେବ, କୌଣସି ବି ଗୋଟେ ଧାନ ମାନେ ଚାଷୀର ଟୋକନ୍ ଲାଭ ନ ଆମ